କି ଗୁଡ଼ାକ ମାଣ୍ଡିଆ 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 ଆଉ ଏଠି କି କରୁଛ? ଏଠି ଗୁଡ଼ ପାଗ କରିକି ଖସା ଦିଆହେଇଛି ତାର ଉପରେ ମାଣ୍ଡିଆ ଚୁନାଟାକୁ ଭଜା ହେଇକି ରଖା ହେଇଛି ସେଟା ତାର ଉପରେ ଦେଇକି ତାକୁ ଘଣ୍ଟାଯିବ। ଓ ତାପରେ ଏମିତି ମାଣ୍ଡିଆ ଦେବ? ହଁ ଏଇନା ମାଣ୍ଡିଆ ସେଠି ପଡ଼ିବ, ମାଣ୍ଡିଆ ପଡ଼ିକି ତାକୁ ଇଏ କରାଯିବ ଘଣ୍ଟାଯିବ। ତାପରେ ତାକୁ ଲୋଡ୍ କରାଯିବ। ପୁରା ମେଲ୍ଟ ହବ? ହଁ ମେଲ୍ଟ କଲେ ସେଇ ପାଣିଟା ଯେତିକି ସମୟ ଯେହେତୁ ମେଲ୍ଟ ହେଇଯିବ। ପୁରା ହେଇଗଲା ନାଇଁ? ତାକୁ ଏଇନା ଏମିତି କରିଦିଆଯିବ ଆଉ ଗରମ ଗରମ ଶୀଘ୍ର ତାକୁ ତିଆରି କରିଦିଆଯିବ ନହେଲେ ଶୁଖିଯିବ ସିଏ। ତାକୁ ପାଣି ହାତ ହେଇକି କରତେ ହୁଏ? ପାଣି ହାତ ବି ହେଲେ ହବ, କାଲି ଖାଇଦେବେ କିଛି ହବନି। ପାଣି ହାତ ନାହିଁ ତେଲ ହାତ ହେଇକି ବି ହୁଏ। ତେଲଟା କ'ଣ ଛାଡ଼ିଦେବ ପାଣି ଟିକେ କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ ଏ ତ ଗୁଲାବ ଜାମୁନ ରକମ ଦେଖାଯାଉଛି। ଗୁଲାବ ଜାମୁନ